ରହିଥିବା ଘରକୁ ନଷ୍ଟ କରିଦେଲେ ସରକାର ଦେଇଥିଲେ ମତେ ଘର ମୋର ୱାର କାର୍ଡ ଦେଇଛି ମତେ ପଟା ଦେଇଛି। ସରିପାଲ ଢଙ୍କା ଭଙ୍ଗା କୁଡ଼ିଆ ତଳେ ତିତିଲି ଅସହାୟଙ୍କ ଜୀବନ। ବାତ୍ୟା ସହାୟତା ଦେବ କହି ଠକିଦେଲା ପୂର୍ବ ବିଜେଡି ସରକାର। ଭାଗ୍ୟକୁ ଆଦରି ପ୍ରତି ମୁହୂର୍ତ୍ତରେ ବଞ୍ଚିବା ଲାଗି ଚାଲିଛି ସଂଘର୍ଷ। 2020 ମସିହାଠୁ ଆବାସ ଲାଗି ୱାର କାର୍ଡ ଆସିଥିଲେ ବି ମିଳିନି ଘର। ଓଲଟା ସରକାରୀ ଜମି ଦର୍ଶାଇ ମୁଣ୍ଡ ଗୁଞ୍ଜିଥିବା ଜାଗାକୁ ହଡପ ପାଇଁ ଦିଆଯାଉଛି ଧମକ। ଆଖିରୁ ବହିଯାଉଛି ଧାରଧାର ଲୁହ। ମନରେ ଅନେକ ପ୍ରଶ୍ନ, କଣ ଘର ଖଣ୍ଡିଏ ଲାଗି ଆମେ ଯୋଗ୍ୟ ନୁହେଁ କି? ହାତରେ ୱାର କର୍ଡର ଫାଇଲ ଧରି ମହିଳାଙ୍କ ନେହୁରା, ମୋତେ କାଗଜପତ୍ର ମିଳିଛି କାହିଁକି ଘର ଖଣ୍ଡିଏ ଦେଉନ? ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା 13 ନମ୍ବର ୱାର୍ଡ କାଳିମୁଖୀ ହରିଜନ ସାହିର ପ୍ରଭାସିନୀ ଚୌଧୁରୀ। ତିତିଲି ବାତ୍ୟାରେ ବାପା ଜେଜ ଅମଳରୁ ଥିବା ଘର ଭାଙ୍ଗି ଯାଇଛି। ତା ପରଠୁ ଦେଖନ୍ତୁ କେମିତି ବିପଦପୂର୍ଣ୍ଣ ଭାବେ ଏ ନୂଆଣିଆ ଚାଳ ଚିନ୍ଦା ଜରିପାଲ ତଳେ ପଡି ରହିଛନ୍ତି। ଖରା ବର୍ଷା ଶୀତ ଦୁଇ ମାନସିକ ବିକାରଗ୍ରସ୍ତ ଭାଇ ଭଉଣୀଙ୍କୁ ଧରି ମିନିଟ୍ ମିନିଟ୍ ବଞ୍ଚିବା ଲାଗି ସଂଘର୍ଷ କରୁଛନ୍ତି। ମନ୍ଦିରରେ ଝାଡୁ ଦେଇ କିଏ ଟିକେ ଭୋଗ ଦେଇଦେଲେ କି କାହାଠୁ କିଛି ସାହାଯ୍ୟ ମିଳିଲେ ଏଇ ତିନି ଭାଇ ଭଉଣୀ ନିଜ ପେଟ ପୂରାଉଛନ୍ତି। ବାତ୍ୟା ପରଠୁ ଦୀର୍ଘ ବର୍ଷ ହେଲା ଘର ପାଇଁ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି 2020 ମସିହାରେ ୱାର କର୍ଡର ମିଳିଲା। ହେଲେ ଘର ଆଜି ଯାଏ ବି ସ୍ୱପ୍ନ ପାଲଟିଛି। ରହିଥିବା ଘରକୁ ନଷ୍ଟ କରିଦେଲେ ସରକାର ଦେଇଥିଲେ ମତେ ଘର ମୋର ୱାର କାର୍ଡ ଦେଇଛି ମତେ ପଟା ଦେଇଛି ପ୍ରମାଣ ଦେଇଛି ମୋର ବାପା ମା ନାହିଁ ମୁଁ ଦୁଇଟା ଭାଇ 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 ମୁଣି ଧରି ପୁଷୁଛି ତିନି ଥର ଆଉଛନ୍ତି ଏମାନେ ମୋର ଘର ଭାଙ୍ଗି ଦେବି କହିକି ଏନ୍ଡିସି ଷ୍ଟାଫ ମନ୍ଦିରରେ କାମ କରିକି ମୁଁ ମାଗି ମାଗି ଆଣିକି ଦୁଇଟା ଭାଇ ଭଉଣୀକି ପୁଷୁଛି। ସାଇ ସାରା ଯାହାର ଲୋକର ବଳ ଟଙ୍କାର ବଳ ଅଛି ଲାଞ୍ଚ ଲୁଞ୍ଚା ଦେଇକି ଘର ଦ୍ୱାର କରୁଛନ୍ତି। ତାଙ୍କୁ ଖାଇବାକୁ ବି ନାହିଁ, ମନ୍ଦିର ସେବା କଲେ ତାଙ୍କେ ଭାତ ଖାଉଛନ୍ତି, ଲୋକ ଦାନ ଦେଲେ ତାଙ୍କେ ତରକାରୀ ରାନ୍ଧିକି ଖାଉଛନ୍ତି, ତାଙ୍କୁ କେହି ବି ଦୟା କରିବାକୁ ନାହିଁ। ଯେତେବେଳେ ବନ୍ୟା ବାତ୍ୟା ହେଲା ୱାର୍ଡ କାର୍ଡ ତାଙ୍କୁ ମିଳିଲା, କିନ୍ତୁ ସାଇର କାହାକୁ ନ ମିଳିକି ତାଙ୍କୁ ଏକା ମିଳିଛି ଆଗେ, କିନ୍ତୁ ତାଙ୍କୁ ଆଗେ ବାସ ଦେବା କଥା ଏମାନେ, କିନ୍ତୁ ବାସ ନ ଦେଇକି ସମସ୍ତଙ୍କୁ ସାଇ ସାରା ସାତ ପଚରାଇବା ଲୋକ ଘର ଦ୍ୱାର ହେଲା, ତାଙ୍କୁ ଆଜି ସୁଦ୍ଧା ଘର ଦ୍ୱାର ନାହିଁ। ଖାଲି ସେତିକି ନୁହେଁ, ଜମିହୀନ ଭାବେ ପ୍ରଭାସିନୀଙ୍କୁ ଭୂମି ଅଧିକାର ପ୍ରମାଣପତ୍ର LRC ମିଳିଛି। ହେଲେ ପ୍ରଭାସିନୀଙ୍କ ପରିବାର ମୁଣ୍ଡ ଗୁଞ୍ଜିଥିବା ଜାଗାକୁ ସରକାରୀ ଜମି ଦର୍ଶାଇ ଘର ନିର୍ମାଣ କରିବାକୁ ଦିଆଯାଉନି। ଓଲଟା ସେଠାରୁ ଉଠାଇ ଦେବା ପାଇଁ ଧମକ ଦିଆଯାଉଛି। ଅପରପକ୍ଷେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ 13 ନମ୍ବର ୱାର୍ଡର କାଉନସିଲର ନିଗମାନନ୍ଦ ରାଉତ ଏହି ଅସହାୟ ପରିବାରକୁ ସାହାଯ୍ୟ ପାଇଁ ଆଗକୁ ଆସିଛନ୍ତି। ସେ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା ପରେ ଘର ନିର୍ମାଣ ପାଇଁ ମିଳିଛି ପ୍ରତିଶ୍ରୁତି। ଏବଂ ନିଶ୍ଚିତ ଭାବେ ସେ ଲୋକର ଘର ଯଥାଶୀଘ୍ର କରିବା ପାଇଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କ ସହିତ ମୁଁ ସେ ବିଷୟରେ ଆଲୋଚନା କରିଛି। ସରକାରଙ୍କର ଯୋଜନା ଅନୁସାରେ ସେ ତ 4 କିସ୍ତିରେ ପଇସା ଆସେ ସେ ଘର କରିବା ପାଇଁ, ତଥାପି ସେ ବହୁତ ଗରିବ ଶ୍ରେଣୀର ବ୍ୟକ୍ତି ସେ ମହିଳା ଜଣକ, ଏବଂ ସେ କେମିତି ପାରିବେ କ'ଣ କରିବେ ମୁଁ ତା ପାଇଁ ପଦକ୍ଷେପ ନେଇ ସାର୍ଙ୍କ ସହିତ କଥା ହେବି। ତିତିଲି ବାତ୍ୟାକୁ ଦୀର୍ଘ ବର୍ଷ ବିତିଲାଣି, ସେତେବେଳେ ପ୍ରଭାବିତଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା ଲାଗି ତତ୍କାଳୀନ ବିଜେଡି ସରକାର ବଡ ବଡ ପ୍ରତିଶ୍ରୁତି ଦେଇଥିଲା। ହେଲେ ସବୁ ପ୍ରତିଶ୍ରୁତି ଥିଲା କେବଳ ପାଣିର ଗାର, ଯାହାର ଉଦାହରଣ ପ୍ରଭାସିନୀଙ୍କ ଭଳି ଦିନ ଦରିଦ୍ର ପରିବାର। ଏଠି ପ୍ରଶ୍ନ, ପୂର୍ବ ସରକାର ଗରିବଙ୍କ ପାଇଁ ଥିଲା ନା ଆଉ କାହା ପାଇଁ? ଗଞ୍ଜାମ ଜିଲ୍ଲା ଆସିକାରୁ କିରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपणको आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।